ମେଡ଼ିକାଲ କେତେ ଯାଇଥିଲି, କିନ୍ତୁ ଏ ବରାଳ ବାଲୁକେଶ୍ୱରଙ୍କର ମାନସିକ ରଖିକି ତାଙ୍କ ସକାଶେ ମୁଁ 9 ବର୍ଷ ପରେ ମୋ ପୁତ୍ର ସନ୍ତାନ ପ୍ରାପ୍ତି ପାଇଛି। ମୁଁ ହେଉଛି କୃଷ୍ଣପ୍ରସାଦ ପଟ୍ଟନାୟକ, ଜଟଣୀ ନିବାସୀ। ପ୍ରଭୁ ବରାଳ ବାଲୁକେଶ୍ୱରଙ୍କ ତାଙ୍କର ମହିମା ପୁରା ଏକଦମ ବହୁତ ଚମତ୍କାର। ତାମ ଚମତ୍କାର ଏମିତି ଚମତ୍କାର ଯେ ଇଏ ପୁରୀ ଜିଲ୍ଲାରେ ପ୍ରସିଦ୍ଧ ବରାଳ ବାଲୁକେଶ୍ୱର ମନ୍ଦିର, ତାଙ୍କ ସକାଶେ ମୁଁ ପୁତ୍ର ସନ୍ତାନ ପ୍ରାପ୍ତି ପାଇଛି। 9 ବର୍ଷ ପରେ ମୋର ହେଲା। 9 ବର୍ଷ ପରେ କେତେ ମେଡ଼ିକାଲ କେତେ ଯାଇଥିଲି, କିନ୍ତୁ ଏ ବରାଳ ବାଲୁକେଶ୍ୱରଙ୍କର ମାନସିକ ରଖିକି ମୁଁ ସିଦ୍ଧି ପ୍ରାପ୍ତ ହୋଇ ମୋ ପୁତ୍ର ସନ୍ତାନ ପ୍ରାପ୍ତ ହେଲି। କିନ୍ତୁ ବରାଳ ବାଲୁକେଶ୍ୱରଙ୍କୁ କେବେ ମୁଁ ଭୁଲିବିନି। ଶ୍ରୀ ବରାଳ ବାଲୁକେଶ୍ୱରଙ୍କୁ ମୁଁ ସଦାବେଳେ ମୁଁ ପ୍ରାର୍ଥନା କରିବି, ପ୍ରାର୍ଥନା କରିଆସିବି, ପୂଜା କରୁଥିବି, ପୂଜା କରି ଆସୁଥିବି। ବହୁତ ଡକ୍ଟର ମୁଁ ଦେଖେଇଲି, କିଛି ବି ଉନ୍ନତି ହେଲା ନାହିଁ। କିନ୍ତୁ ମୋତେ ଜଣେ କହିଲେ ବରାଳ ବାଲୁକେଶ୍ୱର ପାଖକୁ ଯାଅ, ସେ ହେଉଛି ମୋ ଦେଢ଼ ଶାଶୁ, ପୁରୀରେ ବାହା ହେଇଛନ୍ତି। ବାଲୁକେଶ୍ୱର ପାଖକୁ ଯାଅ, ନଡ଼ିଆ ଗୁଆ ବସାନ୍ତୁ, ସେଇଠି ତୁମର ସବୁ ସିଦ୍ଧି କାମନା ସମ୍ପୂର୍ଣ୍ଣ ହେବ। ମୁଁ ସେଇଦିନ ଆସିଲି। ଆମର ଏଇ ନରେଶ ଭାଇନା, ଏଇ ନରେଶ ଭାଇନା ଆମର ହେଲା ମୋର ଆରମ୍ଭରୁ ଇଏ କହୁଛନ୍ତି ମୁଁ ହେଉଛି ଓକିଲ, ସିଏ ହେଉଛନ୍ତି ଯିଏ ଭିତରେ ବସନ୍ତି ଜର୍ଜ। ଆମେ କହିବୁ ସେ ଶୁଣିବେ। ପୁତ୍ର ସନ୍ତାନ ପାଇଲି ଏଇ ବରାଳ ବାଲୁକେଶ୍ୱର ଜାଗାରୁ। ମୁଁ ବରାଳ ବାଲୁକେଶ୍ୱର କେବେ ଭୁଲିବିନି କି ଭାଇନାମାନଙ୍କୁ କେବେ ଭୁଲିବି ନାହିଁ।